ନାଇଁ ଅର୍ଗସ ନ୍ୟୁଜ୍ ତ ମୁଁ ଯାହା ହେଉ ତାଙ୍କ ପାଇଁ ଆଜି ମୋତେ ଏତେ ସବୁ ସମ୍ମାନିତ ପାଇଲି, ଏତେ ସବୁ ଜାଗାରେ ପହଞ୍ଚି ପାରିଛି। ଯାହା ଅର୍ଗସ ନ୍ୟୁଜ୍ ପରିବାରକୁ ମୁଁ ବି ଧନ୍ୟବାଦ ଜଣାଉଛି ମୋ ତରଫରୁ, ବହୁତ ଭଲ ଲାଗିଲା। ଆଉ ଗୋଟେ କଥା ହେଉଛି ମ୍ୟାଡ଼ାମ, ଆମର ଏହିସବୁ ଇଚ୍ଛା ମଧ୍ୟ ଥିଲା ଆଗରୁ କରିବା ପାଇଁ, ଏବେ ମଧ୍ୟ ଅଛି। ଆଉ ଏମିତି ବହୁତ ଦିନ ଧରି ଆମେ କୋଭିଡ଼ ବେଳୁ କରିଆସୁଛୁ, ଆଉ ଆମର ଯେଉଁ ରେଳ ଦୁର୍ଘଟଣା ସେଥିରେ ବି କାମ କରିଆସୁଛୁ, ବହୁତ ଦିନ ହେଲା କରିଆସୁଛୁ। ଏମିତି ଆଗକୁ ଇଚ୍ଛା ମଧ୍ୟ ଅଛି କରିବୁ, କିନ୍ତୁ ଭଲ ଲାଗୁଛି ଏଇ ଲାଇନ୍ରେ କାମ କରିକି, ବହୁତ ବହୁତ ଖୁସି ଲାଗୁଛି। ଆଉ ବହୁତ ଧନ୍ୟବାଦ, ବହୁତ ଓଡ଼ିଶାବାସୀ ବି ଦେଖୁଥିବେ, ଘରେ ବାପା ବୋଉ ପରିବାର ବି ଦେଖୁଥିବେ, ମୋତେ ବହୁତ ଖୁସି ଲାଗୁଛି। ଏହା କାର୍ଯ୍ୟରେ ମୁଁ କହିବାର କଥା ହେଉଛି, ଏମିତି ଲୋକମାନଙ୍କୁ ସମସ୍ତଙ୍କୁ କହୁଛି ଯେ ଏମିତି ସମସ୍ତେ ଆହୁରି ଆଗାମୀ ଦିନରେ କାମ କରନ୍ତୁ, ମୋ ଭଳି ଏମିତି ଆଗକୁ ଆସି ପହଞ୍ଚନ୍ତୁ, ବି ଏମିତି କରନ୍ତୁ, ଭଲ ଲାଗିବ, ଆଉ ସମସ୍ତେ ସେମିତି ଆସି ସମ୍ମାନ ପାଆନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।